ଜଳ ଅଛି ପାଣିରେ నీళ్ళు ହଁ ଅଛି ପାଣି ପିଇଲେ ରସ ଘାସ ମେଡ଼ିକାଲ పొట్టలో ఆయన కూడా పొట్టలో ఆయన దాయితోనే ఉంది तमें पुणी आसे तमें कौन रांधि दिया बोले तमें निजे कहले डिसाइड कर हब ना कौन
ସେଇଟା ହୋଟେଲରେ ଖାଇଦେବ ସେଦିନ ପଇସା ପେମେଣ୍ଟ କିଏ କରିବ? ସେ ଲେଖାଟା ଯିଏ ବୁଝିବା ଲୋକ ସିଏ ବୁଝିବ ନାହିଁ ସତରେ ମିଛ କାଳିଟା ହବା ପାଖକୁ ପଳେଇବ ହଁ ଖାଇଦେବ ଖାଇଦ ବିଲ୍ ଦେଇଦେବ। ପିଲା ପିଛା ହେଇକି ସବୁ ଖାଇଦେଇକି ଆସିବ ତ ଯାତ୍ରା ଟଙ୍କା ନା ଯାତ୍ରାକୁ ଆସିବ